ପିଲାମାନେ ସୁସ୍ୱାଗତ। ମୁଁ ଆଜି ତମମାନଙ୍କୁ ଗୋଟେ ବଢ଼ିଆ କବିତାଟି ଗାଇ ଶୁଣେଇବି ଏବଂ ତୁମେମାନେ ମଧ୍ୟ କବିତାଟିକୁ ଶୁଣିସାରି ଗାଇବ ଏବଂ ଶିଖିବ। ପିଲାମାନେ ଏବେ ତ ବର୍ଷା ଋତୁ ଚାଲିଛି, ତେଣୁ ଆମେ ସେଇ ବର୍ଷା ଋତୁକୁ ନେଇକି ତୃତୀୟ ଶ୍ରେଣୀ ସାହିତ୍ୟ ବହିର ଭାସିଯା ମୋର କାଗଜ ଡଙ୍ଗା କବିତାଟିକୁ ଗାଇବା। ପବନ ବହୁଛି ଝିପି ଝିପି ମେଘ ବରଷଇ, ବିଜୁଳି ଚମକେ ଘଡ଼ଘଡ଼ି ଡାକେ ରହି ରହି, କେତେ ମଜା ଲାଗେ ଅଳିରୁ ବରଷା ପଡ଼େ ଝରି, ଫୁଟି ଭାସି ଯାଏ ପାଣିରେ ଫଟକା ଅସୁମାରି ଅସୁମାରି ଅସୁମାରି। ଭାସିଯା ମୋର କାଗଜ ଡଙ୍ଗା ଭାସିଯା, ଡରି ଯିବୁ ନାହିଁ ଆକାଶରେ ଦେଖି ମେଘବା। ଭାସିଯା ମୋର କାଗଜ ଡଙ୍ଗା ଭାସିଯା, ଡରି ଯିବୁ ନାହିଁ ଆକାଶରେ ଦେଖି ମେଘବା। ଝୁଲି ଝୁଲି ତୁ ହି ଦୂରକୁ ଦୂରକୁ ଯା ଭାସି, ଡଙ୍ଗାରେ ତୋତେ ମେଲାଣି ଦେଲି ମୁଁ ହସି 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 ହସି। କାର୍ତ୍ତିକ ମାସେ ବୋଇତ ମେଲାଇ ଦରିଆରେ, ସାଧବେ ଆମର ଯାଉଥିଲେ ଦୂର ଦେଶ ପାରେ। ଝଡ଼ ତୋଫାନକୁ ନଥିଲା ତାଙ୍କର ତିଳେ ଡର, ଆସୁଥିଲେ ଫେରି ଆଷାଢ଼ରେ ସାରି କାରବାର କାରବାର କାରବାର। ବୋଇତରେ ଭରି ଧନ ଦୌଲତ ହୋଇ ଖୁସି, ଫେରୁଥିଲେ ଘରେ ଦରିଆ ପାରିରୁ ମିଳିମିଶି। ବୋଇତରେ ଭରି ଧନ ଦୌଲତ ହୋଇ ଖୁସି, ଫେରୁଥିଲେ ଘରେ ଦରିଆ ପାରିରୁ ମିଳିମିଶି। ବୋଇତ ମଙ୍ଗି ଶୁଭ ନାରୀକେ ଜଳଡାଳି, ଝିଅ ବୋହୂ ମିଶି ବନ୍ଦାଉଥିଲେ ଦୀପ ଜାଳି ଦୀପ ଜାଳି ଦୀପ ଜାଳି।